ମନ୍ତ୍ର ମନ୍ତ୍ରରେ କମ୍ପୁଛି ଦୁର୍ଗମ ଅଞ୍ଚଳ, ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା, ଢୋଲ ନିଶାନ ମହୁରୀରେ କମ୍ପୁଛି ଦୁର୍ଗମର ପୂଜାସ୍ଥଳ। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଛି ସମଲେଇ ପୀଠ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାରେ ଏବେ ମହାନବମୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି ମାଙ୍କୁ ଭୋଗ ଅର୍ପଣ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେଥିପାଇଁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ବୌଦ୍ଧ ଉପାନ୍ତ ଅଞ୍ଚଳର ଘଣ୍ଟାପଡ଼ାସ୍ଥିତ ମା ସମଲେଶ୍ୱରୀଙ୍କ ପୀଠ। ଏ ଅଞ୍ଚଳର ଇଷ୍ଟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତୁର୍କା ପୁତୁର୍କା ଅଶି ଖଣ୍ଡ ମୌଜାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀ। ଗଡ଼ଜାତ ଅମଳରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ନିକଟରେ ଭକ୍ତ ଗୁହାରି କଲେ ଦୁଃଖ କଷ୍ଟ ଦୂର ହେବା ସହ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଚଳଚଞ୍ଚଳ ଏହି ପୀଠ। ଆଉ ଏଇଟା ଆମର ଆଶ୍ୱିନ ମାସରୁ ପୂଜାଟା ଆରମ୍ଭ ହେସି, ଯେନ୍ଟାକି ଆମେ ଚାରି ପୂଜା ଦେସୁଁ। ତାର୍ପରେ ଚାରି ପୂଜା ସରିଲା ପରେ ଆପଣଙ୍କର ନିଶି ପୂଜା କହିସୁଁ, ଯେନ୍ଟାକି ଖଣ୍ଡା ଧୁଆ। ଆଉ ଛଅ ନମ୍ବର ଦିନ ଆମର ମହାନବମୀ ପୂଜା ଆଜି ଯେନ୍ଟା ଅଛେ। କୌଣସି ଘଟଣା ଅଘଟଣା ଯଦି ଘଟେ ସେହି ସମୟରେ ମାଆଙ୍କୁ ଏତିକି ପଡ଼େ, ସେହି ଘଟଣାରୁ ବର୍ତ୍ତି ଗଲେ ମାଆଙ୍କ ଉପରେ ବିଶ୍ୱାସ ଆସେ। ସମଲେଇକୁ ଆମର ବହୁତ ବିଶ୍ୱାସ, ଆରୁ ଆମେ ଜାଣା ମନୋକାମନା କରମୁ, ଆମ ତାହା ପୂରଣ ହେସି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗଜପତିର ଉପାନ୍ତ ଅଞ୍ଚଳ ମାନଙ୍କରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ସପ୍ତମୀଠାରୁ କଳସ ଯାତ୍ରା, ଗଙ୍ଗା ଆବାହନଠାରୁ ଆରମ୍ଭ କରି ନବମୀ ଓ ଦଶମୀ ପୂଜା ଶତାଧିକ ଭକ୍ତଙ୍କ ସମାଗମରେ ଆଡ଼ମ୍ବର ଓ ଭକ୍ତିମୟ ପରିବେଶରେ ପୂଜା ଚାଲିଛି। ଆଉ ଆଜିକୁ 14 ବର୍ଷ ହେଲା ଆମ ମହେନ୍ଦ୍ରଗଡ଼ କଲୋନୀରେ ଯୁବବନ୍ଧୁ ପ୍ରତ୍ୟେକ ଘରବାସୀଙ୍କ ଉଦ୍ୟମରେ ଆଜି 14 ବର୍ଷ ପଦାର୍ପଣ କରିଛି। ଏହା ମହା ଆଡ଼ମ୍ବରରେ, ମହା ଜାକଜମକରେ ଲୋକମାନଙ୍କର ଆଗ୍ରହ ଉତ୍ସାହ ସହିତ ଏଇଠି ପାଳନ ହେଉଛି। ଏଇ ଆଖପାଖର ପାଖାପାଖି ଗୋଟେ 20 ଖଣ୍ଡ ଗାଁ ଆସି ମାଆଙ୍କର ଏଠି ମାଆଙ୍କର ଆଶୀର୍ବାଦ ନିଅନ୍ତି ଏବଂ ବହୁତ ଉତ୍ସାହତର ସହିତ ଆସିକି ଏଇ ପୂଜା ମଣ୍ଡପରେ ପହଞ୍ଚି ଆମ ବଣିକ ସଂଘକୁ ମଧ୍ୟ ବହୁତ ଇଏ କରନ୍ତି। ସେଥିଯୋଗୁଁ ଆମେ ବହୁତ ଖୁସି ମାଆଙ୍କର ପୂଜାରେ। ଯେଉଁଭଳି ଭାବେ ଏଇ ଆଧ୍ୟାତ୍ମିକ ପରିବେଶ ପୂର୍ଣ୍ଣରେ ଏଭଳିଆ ପୂଜା ସରୁଛି, ଏଭଳିଆ ଆଧ୍ୟାତ୍ମିକ ପରିବେଶ ହେଲେ ହିଁ ସମାଜରେ କିଛି ପରିବର୍ତ୍ତନ ଆସିବ, ସମାଜର ସମସ୍ତେ ମାଆଙ୍କର ଶରଣାଗତ ହେଇପାରିବେ। ପାଟଣାଗଡ଼ରେ ମା ପାଟଣେଶ୍ୱରୀଙ୍କ ହଜାର ବର୍ଷର ଐତିହାସିକ ବୟଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ବରୁଆ ଦେହରେ ଦେବୀ ପ୍ରବେଶ କରି ବର୍ଷକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରିଥାନ୍ତି। ମାତ୍ର ଚଳିତ ବର୍ଷ ମା ପାଟଣେଶ୍ୱରୀ କୁଆରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ଯାତ୍ରା ପାଇଁ ଆଖପାଖ ଅଞ୍ଚଳ ସହ ବାହାର ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମେନ୍ ଜିନିଷ ଇନର୍ ହେଉଛେ ଖପର ଚୁପାଟା, ଯେନ୍ଟାକି ପ୍ରସିଦ୍ଧ ସେ ଆଠମୁଲିକିଆ ଲେମ୍ବୁ ରଜା ଯେନ୍ ଥିଲେ, ସେଥିର୍ଲାଗି ସେ ଯେନ୍ ଆଠଟା ମଲକି ଆମର ରମାଇ ଦେଉ ଯେନ୍ ମାରିଦେଇଥିଲେ, ଆଉ ତାଙ୍କର ମୁଣ୍ଡ ଅଲଗା, ଗଣ୍ଡି ଅଲଗା, ହାତ ଅଲଗା, ଗୋଡ଼ ଅଲଗା କରିକିରି ଯେନ୍ ରଖା ହେଇଛେ, ସେଟାକେ ବର୍ଷେରେ ଥରେ ସେମାନେ ଉତ୍ତେଜିତ ନି ହେବେ ବୋଲିକିରି ଦେବୀ ବାହାରି କରି ସେଟା ଖଣ୍ଡାରେ ଖପର ଚୁପସନ୍। ଖମାରକେ ଯାଇକିରି ଦଶମତୀ ମନ୍ଦିର ନ ମହାରାଜାକେ ଡାକେ, ମହାରାଜା ଗୋଡ଼ ଦେଇକରି ମା ଦଶମତୀ ନିକେ ନେଇକରି ସେନ ଦଶମତୀ ନ ମା କଥାବାର୍ତ୍ତା ହେଇକରି ରଜାକେ ଯେନ୍ଟା କଥାବାର୍ତ୍ତା ହେବେ, ସେନ ଅନେକ ପ୍ରକାର ଭକ୍ତ ଥିବେ, ବହୁତ ଦୂରେ ଦୂରେ ରହୁଛନ୍ ଭକ୍ତମାନେ। ଆଜିଠୁ ଆରମ୍ଭ ହେଇ ଚାଲୁଛି, ସକାଳ ପର୍ଯ୍ୟନ୍ତ ଏଇଟା ଚାଲିବ। ଏହା ପୂର୍ବରୁ ଆମେ ପ୍ରାୟ 10-15 ଦିନ ପୂର୍ବରୁ ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଆମ ପୋଲିସ ତରଫରୁ ଆମେ 5 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲଗା ହେଇଛି, ତା ସହିତ ଅଫିସର୍ସ 20ରୁ ଉର୍ଦ୍ଧ ଅଛନ୍ତି, ହୋମଗାର୍ଡ ମାନ ବି ଆରାଉଣ୍ଡ 100 ପାଖାପାଖିରେ ଲଗା ହେଇଛନ୍ତି। ଆମ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ବୟଲ ଯାତ୍ରା ପୁରା ହେଇଯିବ, ତା ଭିତରେ ଟ୍ରାଫିକର ବି ବ୍ୟବସ୍ଥା କରାହେଇଛି। ମୋର ଏତେ ବର୍ଷ ପାଟଣାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର ଏତିକି ଶାନ୍ତିପୂର୍ବକ ମାହୋଲରେ, ଶାନ୍ତିପୂର୍ବକ ହିସାବରେ
लोक गहली रे माँ आसिकी तांको भौनी को भेटी करी वर्तमान फेरी करी जाई छन। नवरंगपुर पापड़ हांडी दुईटी स्थान रे पूजा पाउछंती देवी दुर्गा। ईश्वर मंदिर निकटस्थ मंडप को 25 वर्ष हेउथिबारु एथर एठारे यात्रा माहौल जमिछि। अधिक आकर्षणीय करिबा पई संध्यारे विभिन्न सांस्कृतिक कार्यक्रम सह आदिवासी भाषा रे प्रस्तुत नाटक प्रदर्शित हेउछि। अब एथि बहुत लोक गुडाए लोक ई तीन दिने बहुत लोक देखिबा पई आछन्ति दूर दूरांतरु सुनाबेडा ठु आरंभ करी एपटे कोलाहांडी पर्यन्ते समस्त आसन्ति भिड़ लक्षाधिक लोक आसिकी देखिकी जाते लक्ष लक्ष भक्त पाद माड़ा को जगह नहीं जगार एते भक्त आते आनंद उल्लास ये जगह को आसिकी माँ को दर्शन करके जाती आज मनस्कामना भी पूर्ण हुए। मोहनरु नृसिंहनाथ पूजारी बौद्धरु सीताकांति नवरंगपुरु सुमित खंटक सह पाटनागड़ सदाशिव सराफ रिपोर्ट। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।